ଦେଖନ୍ତୁ ଆଉ ବହୁତ ଲେଟ୍ରେ ପହଞ୍ଚିଲୁ ନା ତଳେ ଭୋଜି କରୁଛୁ ଉପରେ ଆହୁରି ବହୁତ ଏମାନେ ସବୁ ବହୁତ ଗ୍ରୁପ୍ ଆସିଛନ୍ତି ଭୋଜି କରି ବହୁତ ଲୋକ ଉପରେ ଆଡ଼େ ଗଲେ ସିଆଡ଼େ ସବୁ ଲୋକ ଅଛନ୍ତି ଆମେ ତଳେ ଭୋଜି କରୁଛୁ ଆମ ପଛରେ ବି ଆହୁରି ଭୋଜି କରୁଛନ୍ତି ସେଇଆଡ଼େ ଆଉ ବର୍ତ୍ତମାନ ଆମେ ଏଇ ଜାଗାରେ କରୁଛୁ ଆଉ ଡ୍ୟାମ୍ ବୁଲିଯିବା ଡ୍ୟାମ୍ ବୁଲିଗଲେ ବି ଦେଖିପାରିବେ ଆପଣମାନେ ଡ୍ୟାମ୍ ଦଣ୍ଡାଧର ଡ୍ୟାମ୍ କେମିତି କେତେ ବଢ଼ିଆ ଲାଗୁଛି କାରଣ ଏଠି ହେଉଛି ଡ୍ୟାମ୍ ସହିତ ପୁରା ପାହାଡ଼ରେ ସୌନ୍ଦର୍ଯ୍ୟରେ ଭରପୁର ଆଉ ତ ଦେଖନ୍ତୁ ସେକରେ ଡ୍ୟାମ୍ ଉଇଥି ପାହାଡ଼ ବି ଦେଖିପାରୁଥିବେ ଆଉ ଏଠି ପଛକରେ ପୁରା ପାହାଡ଼ ଅଛି ଆଉ ଲେଟ୍ରେ ପହଞ୍ଚିଲି ଭରି ଟିକେ ତରଭରିଆ ହେଉଛି କାରଣ ଶୀତ ଦିନ ନା ଆଉ ଶୀଘ୍ର ଟିକେ ରୋଷେଇ ନ କଲେ ଥଣ୍ଡା ପଡ଼ିଯିବ ତାପରେ ଆମେ ବି ଏଇଠୁ ଆମ 30 କିଲୋମିଟର ଖଣ୍ଡେ ଆମ ଗାଁ ସେଠି ଯିବା ପରେ ଦେଖନ୍ତୁ ପାହାଡ଼ ପଛକରେ ଅଛି କେତେ ସୁନ୍ଦର ଲାଗୁଛି ଜାଗାଟି ଆଉ ଡ୍ୟାମ୍ ଉପରେ ଗଲେ ଆପଣମାନେ ଦେଖିପାରିବେ ମାନେ ଦଣ୍ଡାଧର ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ଆଉ କେମିତି ଲାଗୁଛି ଭୋଜି ଆଜି ଭଲ ଲାଗୁଛି ଆଉ ଆସିବାଟା ଆମର ଲେଟ୍ ହେଇଗଲା ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି ଆଉ ପାଇଲୁନି ଆସିଲା ବେଳକୁ ଭଲ ଲାଗୁଛି ଏଠି ଦେଖିକି ଲୋକମାନଙ୍କୁ ସମସ୍ତେ ମେନ୍ ଜିନିଷଟା ଆମର ହେଇପାରିଲାନି ଆଉ ଦୁଃଖ ଦୁଃଖ ଚାଲିଛି ଆମର ଆଉ କ'ଣ କରିବା ଆଉ ଆମର ତ ସବୁ ଲାଗି ପଡ଼ିଛନ୍ତି କାମରେ ଆମେ ତ ଦୁଇ ଜଣ ଠିଆ ହେଇଛୁ ଠକ ମାରୁଛୁ ଖାଣ୍ଟି ଓଡ଼ିଆ ଯୋଉଟା କହୁଥିଲି ଠକ ମାରୁଛୁ ହଁ ସେଇଟା ଆଉ ତମ ଦୁଇ ଜଣଙ୍କୁ ଆଜି ଆମ ଭୋଜି କେମିତି ଲାଗୁଛି ବଢ଼ିଆ ହେଇଛି ହେଲେ ଆମର ଟିକେ ଡେରି ହେଇଗଲା ମାନେ ଆମର ବଢ଼ିଆ ଲୋକେସନ୍ ପାଇଗଲା ତମଟା କ'ଣ କୁହ କେମିତି ଲାଗୁଛି ଦଣ୍ଡାଧର ଭୋଜି ଆମର ଯେହେତୁ ସବୁ ଭଲ ସାଉଣ୍ଡ ବି ଯାଇପାରେ ନାହିଁ ଆକ୍ଚୁଆଲି ଆମର ସାଉଣ୍ଡ ପ୍ରୋଗ୍ରାମ ଥିଲା କିଛି ଅସୁବିଧା ଯୋଗୁଁ ସାଉଣ୍ଡ ଟିକେ କାରଣ ଡିଜେଟା ସମ୍ପୂର୍ଣ୍ଣ ଲୋଡ୍ ହେଇଛି ନା 30 କିଲୋମିଟର ଆଣିବା ପାଇଁ ଅସୁବିଧା ହେଲା ଅସୁବିଧା କିଛି ନାହିଁ ମାନେ ଟିକେ ସେମିତି କିଛି ଅସୁବିଧା ରହିଲା ଆଉ ଭୋଜିଟା ଭଲ ଲାଗୁଛି କାରଣ ଚଳିବ ବହୁତ କିଛି ଆଉ ଥରେ ଆସିଥିଲୁ ପ୍ରଥମ ଥର ଏଇଟା ସେକେଣ୍ଡ ବର୍ଷ ଆଉ ଡ୍ୟାମ୍ ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଏଠି ତ ସବୁ କାମ ଚାଲିଛି ଦେଖନ୍ତୁ ରୋଷେଇ କାମ ପୁରା ଚାଲିଛି ଆଉ ଭୋଜି ଏଥର କେମିତି ଲାଗୁଛି କ'ଣ ଭଲ ଲାଗୁଛି ଆଜି ଆଉ ଦେହ ଖରାପ ଦେହରୁ ଟିକେ ଭଲ ଲାଗୁନି ମୋତେ ଆଉ ଶୀତ ଦିନ ନା ଥଣ୍ଡା ପଡ଼ୁଛି ଏକ୍ସେସିଭ୍ ଯୋଗୁଁ ତ ସେଥିପାଇଁ ସମସ୍ତଙ୍କ ଭଏସ୍ ଟିକେ ତଣ୍ଟି ବସି ଯାଉଛି ଆଉ ଆପଣଙ୍କୁ ରୋଷେଇ ଆଜି କ'ଣ କେମିତି କରିଛ ପ୍ରଥମ କେମିତି ଲାଗୁଛି ଭଲ ଲାଗୁଛି ଆଉ ଶୀତ ଲାଗୁନି ତମ ଭଏସ୍ଟା ଭଲ ଅଛି ଆଉ ସବୁ ଭଏସ୍ ପଡ଼ିଯାଉଛି ଦେଖନ୍ତୁ ଆମର କୋବି ଚିଲି ବର୍ତ୍ତମାନ ଛଣା ହେଉଛି ଦେଖନ୍ତୁ ଭୋଜି ରୋଷେଇ କରିବାରେ ବ୍ୟସ୍ତ ବହୁତ ସମୟ କମ୍ ନା ଆଉ ଏଇଟା ଆମ ସବୁ ସଉଦା ରଖା ହେଇଛି ଆଉ ଇଏ ହେଉଛି ଦଣ୍ଡାଧର ଡ୍ୟାମ୍ ଦେଖନ୍ତୁ ଦଣ୍ଡାଧର ଡ୍ୟାମ୍ ଉପରକୁ ଗଲେ ଆପଣମାନେ ଦେଖିବା ଆହୁରି ବହୁତ ସୁନ୍ଦର ଲାଗିବ ଏଥିରେ ବହୁତ ପାଣି ବି ତଳକୁ ଖସିଯାଇଛି କାରଣ ଆମେ ଯେଉଁଥର ଭୋଜି କରୁଥିଲୁ ସେଇ ଉପରେ ଯେଉଁ ଦେଖାହେଉଛି ପିଲର ସେଇ ଉପରେ କରିଥିଲୁ ଭୋଜି ଏଥର ବହୁତ ପାଣି ଖସି ଯାଇଛି ତଳକୁ ତଳେ ଭୋଜି କରୁଛି ଇଏ ହେଉଛି ଦଣ୍ଡାଧର ଡ୍ୟାମ୍ ବହୁତ ସୌନ୍ଦର୍ଯ୍ୟର ପରିପୂରଣ ଆମେ ଯେଉଁଠି ଭୋଜି କରୁଥିଲେ ଆଗଆଡ଼େ ଯାଉଛି ଦେଖନ୍ତୁ ଦଣ୍ଡାଧର ଡ୍ୟାମ୍ର ସୌନ୍ଦର୍ଯ୍ୟରେ ଭରପୁର ଦଣ୍ଡାଧର ଡ୍ୟାମ୍ ବ୍ଲକ କଙ୍କଡ଼ାହାଡ଼ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଦେଖନ୍ତୁ ଆଉ ଗୋଟେ ଗ୍ରୁପ୍ ଏଇଠି ଭୋଜି ସବୁ ବଡ଼ ବଡ଼ ଗାଡ଼ି ଲାଗିଛି ଆଉ ତ ଆମେ ତଳେ ଚକଚଲେ ଆମେ ଉପରେ କରିବା କଥା ଆଉ ପହଞ୍ଚି ପାଇଲୁନି ଶୀଘ୍ର ଦେଖନ୍ତୁ ଦଣ୍ଡାଧରରେ ଆଜି ବହୁତ ଲୋକ ଆଉ ରବିବାର ପଡ଼ୁଛି ତାପରେ ପିକନିକ୍ ସମୟ ପଳେଇ ଆସିଲା ନା ଆଉ ତ ଏଇନୁ ଲୋକ ବି ପ୍ରବଳ ହେବେ ଏବେ ଯେତିକି ଲୋକ ହେଇଛନ୍ତି ଆଗକୁ ଆହୁରି ଲୋକ ହେବେ କୁଆଡ଼େ ଦୁଇ ଜଣ ଯାକ ଯାଉଛୁ ବୁଲି ମତେ ଟିକେ ଡାକ ସତରେ ଦେବ ନା ଗୁପଚୁପ ଦେଖ ଏଇଟା ଆଉ ଗୋଟେ ଗ୍ରୁପ୍ ଏଠି ଭୋଜି ଚାଲିଛି ଆଉ ଲୋକମାନେ ଯେ ଗାଧେଇବାରେ ବି ଡ୍ୟାମ୍ରେ ଗାଧେଇବାରେ ଲାଗିଛନ୍ତି ସାଗର କେତେବେଳେ ଯିବା ଡ୍ୟାମ୍ ଉପରକୁ କେତେବେଳେ ଯିବା 5 ମିନିଟ୍ के बाद ଏଠି ବି ଆଉ ଗୋଟେ ଗ୍ରୁପ୍ ଦେଖ ଭୋଜି ଚାଲିଛି ଦୁଇ ଜଣ ଆସିଛନ୍ତି ଗୁପଚୁପ ଖାଇ ବର୍ତ୍ତମାନ ଗୁପଚୁପ ଷ୍ଟଲ୍ ପାଖରେ ପହଞ୍ଚି ଗଲୁ ଆଉ ସେଠି ବି ଗୋଟେ ଗୁପଚୁପ ଷ୍ଟଲ୍ ଆଉ ଦେଖନ୍ତୁ ହେଉଛି ଦଣ୍ଡାଧର ଡ୍ୟାମ୍
हाट भर को जाइनु आम रोड पर ठिया देखते ये रोड बहुत सुंदर जगह आपण मैंने केवे आसिले देखिपारे दंडाधर रूप और सौंदर्यकरण गुपचुपर खटा पानी आ मसला जी खाई से जानते आपण मैंने खाई कमेंट बक्स कमेंट कर केमती लगे आम दीज आसीगले ऊपर को आस शूटिंग कर आसलु गुपचुप हाँ ये देख दंडाधर डैम जो हाट आम गाँव चिन्ह लोक ये भी आसो हारिकी आम आसु भोजी करी 10-12 जन आस जगह पाइलुनि भीतर आड़े गलु माने लेट हो गला पहुँचला शीत दिन के सका उठिक ना आम हाटरे देखु दंडाधर डैम हाट हमारे आगे 2 जन जाऊँ सागर केमी लगुच आम गाँ हाट तो कर लाइन हाट देखुचे ये हाट केमी लगुच दंडाधर डैम हाट केमी लगुच बहुत भल लेट्रे पहुँचतार बहुत पलैले आने जिते टन से 10 टा आण भारी 10 टा मो भाई कौन आनी है चॉकलेट आण आम ए हाटरू बाहर की आइलु बुलिलु हाट टिके आ गुपचुप भी सेठी खाई आइलु गुपचुप तो देखी गाधेबे कि नहीं कहतु गाधीबे कि भल लागु चलतु आम संगे गाधे मो संगे गाधीन नहीं मु गाधेनी ठकरे शीत दिन गाधीन बहुत शीत पड़ती कौन से तो बुली बुला कि पुणी जो भोजी होठी जाऊँ कारण से पिला अच्छा आम अलग पिला पलैं डैम जो गेट छेका पानी पी जाइए सब पिला मैंने भी कौन कर बर्तमान जड़े कमेंट माध्यम वीडियो टी देखा आम एपर्तंत डैम जो पानी छेका जाए पहुँचीनु से पहुँचले भिडियो मध्यम आपने दंडाधर डैम सौंदर्यकरण आ शीतर ओढ़णी तले दंडाधर डैम कारण ये जो भाई ठंडा लगे बर्तमान 4टा बाजिले भावी जैकेट पिंधा पड़ो बोधे कारण शीतर ओढ़णी तले आम कहते कोरापुट सेटा ये हूँ सेकेंड कोरापुट फोटो यही आड़ कर तुम आड़ कर कैमेराटा तुम आड़ कर भी आड़ कर मुझे खाली कल ओके चली रनिंग चलती फोटो शूटिंग शूट अच्छी बाकी आहरी इंस्टाग्राम रे मिलियो फोटो शूट जहाँकि मानस रंजन को फॉलो कर देबे इंस्टाग्राम तो मिनिमम 50 खंडे फोटो न उठाइले उठिबिनी इंस्टा रे अपलोड हो ना यूट्यूब रे इंस्टा तो मु टिके चला जे भर किंतु फेसबुक रे आ वो विपिन हाइंकर कोन मत तांकर इंस्टाग्राम में पागल मोर यूट्यूब पोस्ट तापर फोटो हम समय भाव जाइनु से फोटो उठेबा पड़ियो जाइकिनी आमर धनिया पत्र धुआ हम जड़े सीनियर मेम्बर धनिया पत्र धुआपाई आसुँच डैम पानी की पशुन एथर भोजी केमी लगुच भल लगुच कि लेट जो समय असुविधा हो जाऊँ विपिरंग आमर बालू धोड़ंग बीम आलू काटुंट ये सालट काम चलती धन्यवाद ये बाबू आमर कौन मोबाइल चलाऊँ कस्ट्यूम टी पूरा चाइना भाया आम 2 जन हापी अच्छा जड़े हापी ये हेले हापी ए ये हूँ हापी बी एम बर्तमान आंकर रोसई दायित्व एम दिखाई आ सार आम ये मानने म्यूजिक चलैबार व्यस्त कौन आज मन दुख होती किसी जानी होनी कौन किसी जानी होनी आम
ଆମର ଖାଇସାରିଲେଣି ଦେଖନ୍ତୁ ଇଏ ଆମର ଖାଉଟିଆ ପିଲାଟି ଦିଖଲି ଖାଇ ସୁବ୍ରତ ଆମର ସବୁ ପପିକୁ ଦେଇ ଦେଇଛି ୟାକୁ ଟିକେ ଦେଖେଇ ଦେଇ ୟାଙ୍କର ଦେଖି ଯୋଉ ଚୁଚୁନ୍ଦ୍ରା ମୋ ଦେଖି ଦିଅନ୍ତୁ ମୋ ଖାଇବା ଦେଇ ଦେଇଛି ଉକାଳିଲେଣି ଖାଇ ଖାଇ ପେଟ ଫୁଲ ହେଇସାରିଲାଣି ତଥାପି ବି କହୁଛି ସେ ଆହୁରି ଖାଇବ ଆଉ ବୁନୁଦା ନା ନଥିବା ବୁନୁ ଯାହାକି ଚୁଚୁନ୍ଦ୍ରି ପକଉଛନ୍ତି ଆରେ ହାଡ଼ କଥା କହୁଛି କାଇଁ ସବୁବେଳେ ନେଗେଟିଭ ଭାବୁଛ ଆରେ 2015 ଯୋଉ 15 କହୁଛି 2000 ଜାତିଟା ମହାପାତ୍ର ହେଲେ ଆଉ ଖାଇବାଟା କେମିତି ହେଇଛି ଖାଇବାଟା କେମିତି ଲାଗୁଛି ସୁପର ଆଉ ସୁବ୍ରତ ତମକୁ କେମିତି ଲାଗୁଛି ପକା କିନ୍ତୁ ମୁଁ ଖାଇ ପାରିଲି ନା ପପି ଅଧା ଖାଇଦେଲା ମୋର ଚାଟି ଦେଇଛି ତମ ଖଲିରୁ ଯୋଉ ଜୋରଜବସ୍ତି ନେଇ ଖାଲି ହାଡ଼ ମୋଟେ ପରା କରି ଦେଇଛି ପପି ଦେଖି ଦିଅନ୍ତୁ ସେ ମୋ ପିଲାକୁ ଆମକୁ ଦବନି ଆମେ ଖାଇବୁନି ନାଇଁ ତମେ ଖାଇତ ଦେଖନ୍ତୁ ଖାଇ ସାରିକି ଉଠି ସାରିଲେଣି ସନ୍ତୁ ବାବୁ ଆମର ବିପିନ ଭାଇ ଆମର ମୋବାଇଲ ଚଲାଉଛନ୍ତି ଆଉ କେମିତି ଲାଗୁଛି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯୋଉମାନେ ରୋଷେଇ କରିଛନ୍ତି ସେମାନଙ୍କୁ ଧନ୍ୟବାଦ କାରଣ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଗୋଟେ ପାଖାପାଖି ଯୋଉମାନେ ରୋଷେଇ କରିକି ଖାଇବାଟା ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ କାରଣ ଭୋଜିରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଏ କାହାକୁ ମାନେ ପାତର ଅନ୍ତର କରା ହବ ରୋଷେଇ କାରଣ ସେମାନେ ସେତିକି ସାହାଯ୍ୟ କଲେ ବୋଲି ରୋଷେଇଟା ବର୍ତ୍ତମାନ ସୁଦ୍ଧା ବି ଆମେ 5ଟା ସମସ୍ତ ଗୁରୁତ୍ୱ ମାନେ ଏମିତି ଖରାପ କହୁନି ସେମାନେ ସାହାଯ୍ୟ କଲେନି କି କିଛି ସେମାନେ କଲେ ବୋଲି ଆମ ଜାଗା ନା ଭଲ ଜାଗା ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ଯୋଉମାନେ ରୋଷେଇ କରିଛନ୍ତି ତାଙ୍କର ନନା ତମକୁ କେମିତି ଲାଗିଲା ଭୋଜି କିନ୍ତୁ ପୁରା ସୁପର ହାଇ ଭୋଲ୍ଟେଜ ଟା ଆମେ ଆରି ଉଡେଡି ଆପଣ ମାନେ ବି କେବେ କଣ କଣ ହେଇଥିଲା ଟିକେ ଦେଖେଇଦେବେ କଣ କଣ ହେଇଥିଲା ଡଗି ପପି ଆମର ଖଲି ତ ଖାଲି ଆମର ମଟନ ହେଇଥିଲା ଚିଲି ଚିକେନ ହେଇଥିଲା ସାଲଡ ହେଇଥିଲା ଆଉ ପାମ୍ପଡ ହେଇଥିଲା ଭାତ ଡାଲମା ଆମେ କରିଛୁ ସେଇଠି ଦେଖ ପପି ସେକେଣ୍ଡ ପପି ଇଏ ହଉଛି ଫାର୍ଷ୍ଟ ପପି ହେଲା ଆଉ ୟାଙ୍କର ଯେ ଚୁଚୁନ୍ଦ୍ରା ମୋ ସହିତ ମିଶି ଯାଉଛି ପୁରା ଦେଖନ୍ତୁ ଖାଇ ଖାଇ ପୁରା ହାଡ଼ ମୋଡି ଟିକେ ଗଦେଇଛନ୍ତି ଦେଖନ୍ତୁ ଏଇ ବ୍ୟକ୍ତି ଜାଣିବା ଆମର ରୋଷେଇଆ କି ପବନ କଲ୍ୟାଣ ଆସିଲେଣି ଭାରି ପାଖକୁ କେମିତି ହେଇଛି ଆପଣ ତ ରୋଷେଇ କରିଛନ୍ତି ଆଉ ଗୋଟେ ଭିଡିଓ ଦେଖଲୁ କି ପବନ କଲ୍ୟାଣ ଫଟୋଟା ଭଲସେ ଆଣ କେମିତି କଣ ଲାଗୁଛି ବାତାବରଣ ସବୁ ଠିକ ଅଛି ଆମ ଟଣ୍ଡା ଟିକେ ରାଗ ହେଇଗଲା କାଳିଆ ନା କୁହନ୍ତୁ ବୋନ ବହୁତ ବିଳମ୍ବ କରିଦେଲା ଆମେ 10ଟାରେ ପହଞ୍ଚିବା କଥା ବୋନ ବହୁତ ବିଳମ୍ବ କରିଦେଲା କୁହନ୍ତୁ କିଛି ବୁଝି ବିଷୟରେ ଦେଖନ୍ତୁ ଯେତେ ଖାଇଲେ ବି ସରୁନି ପପିଙ୍କର ଆଜି ଖାଇ ଖାଇ ପେଟ ପୁରା ଦରଦ ହେଇସାରିଲା ତଥାପି ବୋଲି ସେ ଖାଇବ ହାଡ଼ ପେଟ ଖାଲି କାଢିଲେଣି ଦେଇଦେ ଦେଖନ୍ତୁ ସୁବ୍ରତ ଦେଇ ଚାଲିଲେନି ସବୁ ତାଙ୍କ ଖଲିରୁ ଦେଖନ୍ତୁ ଖାଇ ଖାଇ ଉଠି ପାରୁନାହାନ୍ତି ପପି ଆଉ ଦେଖନ୍ତୁ ଆମେ ଏଇ ଜାଗାରେ ଭୋଜି କରୁଛୁ ଦେଖନ୍ତୁ ଭୋଜି କରୁଛୁ ଏଇ ଜାଗାରେ ଆମେ ଦଣ୍ଡାଧର ଡ୍ୟାମ୍ ବହୁତ ସୁନ୍ଦର ଜାଗା ଇଏ ପପି ଖାଇଥିଲେ ଏଠେ ପୁରା ଖଲି ଫୁଲ କରିକି 2-3ଟା ଖଲି ଖାଇ ଦେଇଛନ୍ତି ପ୍ଲେଟ ଧୋଇବ କି ଆଡେ ବିପିନ ଭାଇଙ୍କୁ ପଚାରିବା ବିପିନ ଭାଇ ତୁ କାଠ କଣ ସୁଜି ଯାଇଛୁ ତୁ କିଛି ଆଣିଛୁ କଣ କୁହନ୍ତୁ କଣ କହିବା ମୁଁ ତ ଦେଖିବି କ୍ୟାମେରା ଟା ବନ୍ଦ କଲ